ମାରିଦେଲି। ଏ ମରଣ ଆଜି ଜାଣିଶୁଣି ଗୋଟେ ମଣିଷ ମାରିଦେଲା, ଏଇଟା ମୋର ପାପ ନିଶ୍ଚୟ। ହେଲେ ବିଶ୍ୱାସ କର, ବିଶ୍ୱାସ କର, ଏଇଟାକୁ ମାରିଦେବା ପାଇଁ ମୋ ମନ କହିଲା। ଗାଁରେ ହସି ଖେଳି ବୁଲୁଥିଲି, ଇଚ୍ଛା ହେଲା ସହରକୁ ଯିବି। ସହରକୁ ଆସିଲି, ସହରୀ ଲୋକଙ୍କ ସହିତ ମିଶିଲି, ଦେଖିଲି ସବୁଠି ଖାଲି ସ୍ୱାର୍ଥର ହାଟ ବସିଛି। ଅଣନିଶ୍ୱାସୀ ହି ପଡ଼ିଲି। ମୁକ୍ତିର ବାଟ ଖୋଜୁ ଖୋଜୁ ମୋତେ ଗୋଟିଏ ରାସ୍ତା ମିଳିଗଲା। ଶୁଣିଛି ସେଠିକି ଗଲେ କେହି କେବେ ନିଜ ଇଚ୍ଛାରେ କିଛି କରିପାରନ୍ତିନି, କି ଚାହିଁଲେ ବି ଜେଲ୍ରୁ ସେ ଉଚ୍ଚା ପାଚେରୀ ଦେଇ ବାହାରକୁ ଆସିପାରନ୍ତିନି। ବହୁତ ଲୋଭ ହେଲା ସେଠିକି ଯିବା ପାଇଁ। ସପନ ବାବୁ, ମୁଁ ସାନ ବୋମାକୁ ନଷ୍ଟ ହେବାକୁ ଦେଇନି, ତାଙ୍କୁ କ୍ଷମା କରିଦେବ। ଦୀପକ ବାବୁ, ଆଉ ଦେରି କରୁଛନ୍ତି କାହିଁକି? ଯେତେ ଶୀଘ୍ର ପାରୁଛନ୍ତି ମୋର ସେଇ କଳ୍ପନାର ଘରକୁ ମୋତେ ନେଇ ଚାଲନ୍ତୁ। ମୁଁ ଯାଉଛି ନନ୍ଦିତା, ସେଠୁ ଫେରିବା ଯାଏ ଯଦି ତୁମେ ବଞ୍ଚିଥାଅ, ଏ ମୁରଲୀ ଆଉ କାହାରି ନୁହଁ, କେବଳ ତମରି। ଖାଲି ଏତେ ଦିନ ପାଇଁ ତୁମକୁ କଷ୍ଟ ଦେଉଥିବାରୁ ତୁମେ ମୋତେ କ୍ଷମା କରିଦେବ। ଶୁଣି ଗୋଟେ ମଣିଷ ମାରିଦେଲା, ଏଇଟା ମୋର ପାପ ନିଶ୍ଚୟ। ହେଲେ ବିଶ୍ୱାସ କର, ବିଶ୍ୱାସ କର, ଏଇଟାକୁ ମାରିଦେବା ପାଇଁ ମୋ ମନ କହିଲା। ଗାଁରେ ହସି ଖେଳି ବୁଲୁଥିଲି, ଇଚ୍ଛା ହେଲା ସହରକୁ ଯିବି। ସହରକୁ ଆସିଲି, ସହରୀ ଲୋକଙ୍କ ସହିତ ମିଶିଲି, ଦେଖିଲି ସବୁଠି ଖାଲି ସ୍ୱାର୍ଥର ହାଟ ବସିଛି। ଅଣନିଶ୍ୱାସୀ ହି ପଡ଼ିଲି। ମୁକ୍ତିର ବାଟ ଖୋଜୁ ଖୋଜୁ ମୋତେ ଗୋଟିଏ ରାସ୍ତା ମିଳିଗଲା। ଶୁଣିଛି ସେଠିକି ଗଲେ କେହି କେବେ ନିଜ ଇଚ୍ଛାରେ କିଛି କରିପାରନ୍ତିନି, କି ଚାହିଁଲେ ବି ଜେଲ୍ରୁ ସେ ଉଚ୍ଚା ପାଚେରୀ ଦେଇ ବାହାରକୁ ଆସିପାରନ୍ତିନି। ବହୁତ ଲୋଭ ହେଲା ସେଠିକି ଯିବା ପାଇଁ। ସପନ ବାବୁ, ମୁଁ ସାନ ବୋମାକୁ ନଷ୍ଟ ହେବାକୁ ଦେଇନି, ତାଙ୍କୁ କ୍ଷମା କରିଦେବ। ଦୀପକ ବାବୁ, ଆଉ ଦେରି କରୁଛନ୍ତି କାହିଁକି? ଯେତେ ଶୀଘ୍ର ପାରୁଛନ୍ତି ମୋର ସେଇ କଳ୍ପନାର ଘରକୁ ମୋତେ ନେଇ ଚାଲନ୍ତୁ। ମୁଁ ଯାଉଛି ନନ୍ଦିତା, ସେଠୁ ଫେରିବା ଯାଏ ଯଦି ତୁମେ ବଞ୍ଚିଥାଅ, ଏ ମୁରଲୀ ଆଉ କାହାରି ନୁହଁ, କେବଳ ତମରି। ଖାଲି ଏତେ ଦିନ ପାଇଁ ତୁମକୁ କଷ୍ଟ ଦେଉଥିବାରୁ ତୁମେ ମୋତେ କ୍ଷମା କରିଦେବ। ସତ୍ୟ।